পছে বিচু সিনেমাটা কিন্তু জবরদস্ত হেইকিলা তো তো আসিবাকু চাহু নথিলু কইতেলি না এমিতিকা আকশন মুভি তো কেবে বি দেখি নথিবু সে হিরোটা কোন যেতা না কি বডি তার দেখিছু এক থরে 40-50 মহলা ঘরকো গুন্ড করি পকাউছি রে বিচু আম বাটুল ভাইটা তো তাগরে ধেড়িয়াটা কিন্তু আম পাখরে মানে মানে ও কোন বান্টুল ভাই যদি জানি পারে যে আমি টিউশন ন যাই নাইট শো সিনেমা যাইছিলু আম দি জনক বি গুন্ড করি পকাইব দেখ এমিতি গটা উৎফুল্লিত মুহূর্ত রে মোটা কো পুরা নষ্ট করি দিলু বাপরে বিচু মো তন্টিটা কাই শুকি যাউছি রে চুপ চুপ বাচ্চু হেই দেখ বিচু রে উঁচি যা বাচ্চু ইয়ে তো সেই অদ্ভুত প্রাণীটা তাহলে ইয়ে সেবেটু মরিনি বিচু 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 বান্টুল ভাই বান্টুল ভাই বাচ্চুর চেতা ফেরিলানি বাচ্চু বাচ্চু এই তো আমি সব অছু তু আউ ভয় করনি বিচ্চু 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 কু সে নেই গলা বিচ্চু কু কে নেই গলা বাচ্চু বিচ্চু কু কে নেই গলা কোঠি অছি সে ভয় করনি কহ মতে মু অছি মানে কিছি হবনি সেই সেই অদ্ভুত প্রাণীটা অদ্ভুত প্রাণী তুমি যাহাকো মারি দেইছিল ইয়ে কোন কৌচ তাহলে সে মরিনি না সেই অদ্ভুত মনিষটা বিচ্ছুকু নেই যাইছি তো ঠিক দেখিছু তা বাচ্চু হ্যাঁ বান্টল ভাই কি ভয়ঙ্কর সে দৃশ্য আকাশরে গলিয়া হে গোটাই রিং হলা তারপরে তারপরে জিটিপিটিটা জিটিপিটিটা আকাশরু ওলেই আসিলা আর তারপরে সেই প্রাণীটা হেই গলা বুঝিল বান্টল অকস্মাত ভয়রে ইয়া মুন্ডটা খারাপ হয়ে যাইছি কৌচি আকাশরু ঝিটি পিটি ওলেইলা না পুলিশ বাবু সম্ভব সবু সম্ভব প্রাণীটা নিশ্চয় অন্য গ্রহরু আসিছি নহলে সে এতে প্রচন্ড বিদ্যুতরে বি মলা নাহি কাহিকি তাহলে পিচু বান্টল ভাই সেইটাই তো চিন্তার বিষয় পেলাটা কো কোয়াড় যে নেই গলা এপে মু ফোর্স বাহার করুচি বান্টল করন্তু কিছি লাভ হবনি মতেহি কিছি গোটে করিবাকু পড়িব কর বান্টল ভাই যেতে শীঘ্র কিছু গোটে কর বিচ্ছুকু উদ্ধার কর বান্টল ভাই বিচ্ছুকু উদ্ধার কর বিচ্ছুকু উদ্ধার কর বান্টল ভাই বর্তমান কর্নেল তাঙ্ক ঘরে থিবে কি নাহি কে জানি এই কাম পাই মতে কর্নেল কা সাহায্য নিহাতি দরকার না শীঘ্র শীঘ্র মতে জিবা কো হবো বান্টল ভাই বুঝি না Whee!
ତତେ ଛାଡ଼ିବିନି ସୈତାନ, ମୁଁ ତତେ ଛାଡ଼ିବିନି ସୈତାନ। ନା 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 ବାଣ୍ଟୁଲ, କୌଣସି ବନ୍ଧୁକର ଗୁଳି ସେ ପ୍ରାଣୀଟାକୁ ମାରି ପାରିବନି। ଯଦି ଶକ୍ତିଶାଳୀ ଗ୍ରେନେଡ୍ ଛଡ଼ାଯାଏ? ସେଇଟାକୁ ଗଲା ଥରକ ବି ଛାଡ଼ିଥିଲୁ, କିଛି ଲାଭ ହେଲାନି। ତାହେଲେ ଉପାୟଟା କଣ? ଆମେ ବିଚୁକୁ କଣ ଆଉ ବଞ୍ଚେଇ ପାରିବାନି ବାଣ୍ଟୁଲ ଭାଇ। ବିଚୁକୁ ଆମେ ନିଶ୍ଚୟ ଫେରେଇ ଆଣିବୁ। ଠିକ ସେମିତି ହବ ବାଣ୍ଟୁଲ, କାଲି ଠିକ ସକାଳ 7ଟାରେ ତାଙ୍କ ପାଖକୁ ଯିବା, କେବଳ ସେଇ ସମୟରେ ଆମେ ତାଙ୍କ ସହିତ କଥା ହେଇପାରିବା। ଠିକ ଅଛି, ସେୟା ହବ ତାହେଲେ କାଲି 7ଟାରେ। ମୋତେ ଛାଡ଼ି ଦିଅ, ମୋତେ ଛାଡ଼ି ଦିଅ। ବିଚୁକୁ ଛାଡ଼ି ଦିଅ, ତାକୁ ମାର ନା। ବିଚୁକୁ ଛାଡ଼ି ଦିଅ, ତାକୁ ମାର ନା। ବାଚୁ ବାଚୁ, କଣ ହେଇଛି ତୋର? ସେଇ ଚିଟିପିଟି ପ୍ରାଣୀଟା ବିଚୁକୁ ମାରି ପକଉଛି ବାଟୁଲ ଭାଇ। ନା ନା ରେ ବାଚୁ, ବିଚୁର କିଛି ବି ହବନି, ତୁ ସ୍ୱପ୍ନ ଦେଖୁଥିଲୁ। ଏଇ ତ ମୁଁ ଏବେ ବୈଜ୍ଞାନିକ ଡକ୍ଟର ଆୟରଙ୍କ ସହ ଦେଖା କରିବାକୁ ଯାଉଛି, ସେ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବେ। ତମ କଥା ସତ ହଉ ବାଟୁଲ ଭାଇ, ବିଚୁ କଥା ଭାବି ମତେ ଭାରି ଦୁଃଖ ଲାଗୁଛି। ମତେ କଣ ଦୁଃଖ ଲାଗୁନି କିରେ? ତୁ ନିଜକୁ ଟିକେ ସମ୍ଭାଳେ, ମୁଁ ବିଚୁକୁ ଯେମିତି ହଉ ଫେରେଇ ଆଣିବି, ଯେମିତି ବି ହଉ। କେବେ ବି ଗଳା ବାରୁଦ ଦ୍ୱାରା ସେଇ ଅଦ୍ଭୁତ ପ୍ରାଣୀକୁ ମାରିବା ସମ୍ଭବ ନୁହେଁ। ତାହେଲେ ଏଇ ଡକ୍ଟର ରାମଲିଙ୍ଗମ ଆୟର ଗତ 40 ବର୍ଷ ଧରି ଗବେଷଣା କରି ଏମିତି ଗୋଟେ ମେଡିସିନ ତିଆରି କରିଛି, ଯାହାକୁ ଖାଇଲେ କେହି କେବେ ନିଆଁରେ ପଡ଼ିବନି। ଦିଅନ୍ତୁ ଡକ୍ଟର, ମତେ ସେଇ ଔଷଧଟା ଦିଅନ୍ତୁ, ମୁଁ ବି ଖାଇବି, ତାପରେ ସେ ସୈତାନ ଜନ୍ତୁଟା ସହ ମୁହାଁମୁହିଁ ଲଢେଇ କରିବି, ଦେଖିବି ମୁଁ ସେ କେମିତି ମତେ ହରେଇବ। ଆପଣ ଯେତେବେଳେ କର୍ଣ୍ଣେଲ ବାବୁଙ୍କର ବନ୍ଧୁ ତେବେ ନିଶ୍ଚୟ ଦେବେ। ହେଲେ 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 ସେଇ ଔଷଧକୁ ଥରେ ଯିଏ ଖାଇବ, ଆଉ କୌଣସି ଔଷଧ ତା ଦେହରେ କାମ କରିବନି। ଦେହ ଖରାପ ହେଲେ ବିପଦରେ ପଡିଯିବେ ବାଣ୍ଟୁଲ ବାବୁ। ଏ ତମେ କଣ କହୁଛ? ହଁ କର୍ଣ୍ଣେଲ ବାବୁ, ମୁଁ ସଠିକ କଥା କହୁଛି, କୌଣସି ବି ଔଷଧ ଖାଇଲେ ସେ ରୋଗ ଛାଡ଼ିବନି। ନ ଛାଡ଼ୁ, ତଥାପି ବି ମୁଁ ଖାଇବି, ଯେମିତି ବି ହଉ ବିଚୁକୁ ମତେ ଉଦ୍ଧାର କରିବାକୁ ହିଁ ପଡିବ, ତାକୁ ବଞ୍ଚେଇବାକୁ ପଡିବ। ସତରେ ବାଣ୍ଟୁଲ, ୟୁ ଆର୍ ରିଅଲି ଗ୍ରେଟ୍। ଗଡ୍ ମେନେ ଏଇ ନିଅ ବାଣ୍ଟୁଲ ବାବୁ, ୟାକୁ ପିଇ ଦିଅ। ଦିଅନ୍ତୁ ଡକ୍ଟର। ଇଏ କଣ ଡକ୍ଟର, ବାଣ୍ଟୁଲ ଏମିତି ହଉଛନ୍ତି କଣ ପାଇଁ? ଚିନ୍ତାର କୌଣସି କାରଣ ନାହିଁ, ଏଇ ଔଷଧଟା ତାଙ୍କ ଦେହରେ କାମ କରିବା ଆରମ୍ଭ କରିଦେଇଛି। କିଛି ସମୟ ପରେ ବାଣ୍ଟୁଲ ବାବୁ ପୁଣି ଆଗ ଭଳି ନର୍ମାଲ ହେଇଯିବେ, ତାପରେ କେବଳ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇବାକୁ ପଡିବ। ମୋ ଦେହଟା ଯେମିତି ଜଳି ଯାଉଛି ଡକ୍ଟର। ମୁଁ ସେଇ ସୈତାନଟାକୁ ଶେଷ କରିଦେବି, ମାରି ଫୋପାଡ଼ି ଦେବି ସେଇଟାକୁ। ବାଚୁ କହିଥିବା ଅନୁସାରେ ରାତିରେ ହିଁ ତ ସେ ଜନ୍ତୁଟା ଆସି ଏଇଠି ଓହ୍ଲେଇଥିଲା, ସେ ରାତିରେ ନିଶ୍ଚୟ ଶିକାର କରିବାକୁ ବାହାରକୁ ବାହାରୁଥିବ। ଇଏ କଣ? Woo!
ଆଶ୍ଚର୍ଯ୍ୟ, ସତରେ ଆଶ୍ଚର୍ଯ୍ୟ, ଠିକ୍ ଯେମିତି ଗୋଟେ ଝିଟିପିଟି ଭଳି। ଲେଜାର୍ଡ, ମୁଁ ଏଇ ନା ନ ଜାଣିଥିବା ଜନ୍ତୁଟାର ନାଁ ଦେଲେ ଦ ଲେଜାର୍ଡ। କିନ୍ତୁ ସେ ଲିଜାର୍ଡ ଗଲ କୁଆଡ଼େ? ଉଭେଇ ଗଲା ନା କଣ? ଆକାଶକୁ, ସେ ପୁଣି ଆକାଶକୁ ଚାଲିଗଲା। ସିଏ ପୁଣି ଆସିବ, ପୁଣି ସିଏ ମତେ ନେଇଯିବ। ନା, ତତେ ଆଉ କେହି ଆମ ପାଖରୁ ନେଇପାରିବେନି ରେ ବିଚୁ। ନା, କେହି ବି ନୁହଁ। ହେଲେ ଏଥର ମୁଁ ବୁଝିଗଲି ଯେ ସେ ଲିଜର୍ଡ କାହାକୁ ଦେଖି ଡରେ। ପୁଣି ଯଦି ସେ ଆସେ, ସେ ମରିବ, ମୋରି ହାତରେ ମରିବ। ତାହା ହିଁ ହବ ବାଟୁଲ, ତାହା ହିଁ ହବ। କିଛି ଭଳିଆ ଲାଗୁନି ତୁ ଘୁରା। ମତେ ନ କହି ତମେ ଦିଟା ଏଠିକି ଆସି ନଟୁ ଖେଳୁଛ? ବାଣ୍ଟୁଲ ଭାଇ, ତମେ ଥରେ ନଟୁ ଘୁରେଇବ। ମୁଁ? ହଁ ହଁ ବାଣ୍ଟୁଲ ଭାଇ, ଥରେ ଚେଷ୍ଟା କରି ଦେଖ। ଠିକ ଅଛି, ଏତେ ବାଧ୍ୟ ଯେତେବେଳେ କରୁଛୁ, ତାହେଲେ ଦେ ଦେଖିବା ଘୁରେଇ ପାରୁଛି କି ନାହିଁ। ଆମ ବାଣ୍ଟୁଲ ଭାଇ ଏବେ ନଟୁଟାକୁ ଘୁରେଇକି ଛାଡ଼ିବେ। କାଠ କାଟି ନିଜ ହାତରେ ତିଆରି କରିଛି, ଦେଖିବାର ଅଛି ତୁମ ପଡ଼ିଆକୁ ଚାଲ, ଦେଖିବ ମୋର ଏଇ ନଟୁ ତମର ସେ କୁକୁଡ଼ା ଅଣ୍ଡା ଭଳିଆ ନଟୁ ଠାରୁ କେତେ ଭଲ। ଦେଖିବ ମାନେ ଅଳ୍ପ ଦେଖିବ, ହେଲେ ପଡ଼ିଆରେ ନୁହେଁ, ଏଇଠି ତମକୁ ଦେଖେଇବାକୁ ପଡିବ। ତାହେଲେ ଯାଇ ତ ଆମେ ଜାଣିପାରିବୁ ଯେ ତମ ନଟୁ ସବୁ ଜାଗାରେ ଘୁରେ କି ନାହିଁ। ଏଇଠି? ଠିକ ଅଛି, ଦେଖ ତାହେଲେ। ହଁ ହଁ, ଦେଖ ଦେଖ, ଏଇ ଦେଖ। ଭଗବାନ, ମୋ ପାଣି ଟାଙ୍କିଟାକୁ ଆଣ୍ଟୁ ଲୋକ କଣା କରିଦେଲା ରେ, କଣା କରିଦେଲା। ଯା, ଏଥର ନଟୁ ତୁଳନାରେ ଦୌଡ଼ିଟା ବହୁତ ଛୋଟ ହେଇଗଲା। ବାଣ୍ଟୁଲ ଭାଇ, ଶୀଘ୍ର ଶୀଘ୍ର ଏଠୁ ପଳେଇ ଚାଲ, ନହେଲେ ଗୁଡ଼ାଏ ଟଙ୍କା ଜରିମାନା ଦବାକୁ ପଡିବ ଏବେ। ଆରେ, ଠିକ କଥା କହିଛୁ, ମୁଁ ପଳେଇ ଯାଏ ଏଠୁ। ଦେଖିଲୁ ବାଚୁ, ବାଣ୍ଟୁଲ ଭାଇଟା ଭୁଲ କାମ କରି ନିଜକୁ ବଞ୍ଚାଇବାକୁ ଯାଇ କେମିତି ଦୌଡ଼ି ଦୌଡ଼ିକି ପଳେଇ ଗଲା। ପ୍ରଥମେ ସେ ନଣ୍ଡା, ତାପରେ ସେ ପାଣି ଟାଙ୍କି, ନଟୁ ବୁଲେଇବାକୁ ଚାଲି ଆଇଲା। ଏଇ ବାଚୁ, ଏଇ ଦେଖ, ବାଣ୍ଟୁଲ ଭାଇ ପୁଣି କୋଉଠୁ ଗୋଟେ ବଡ ନଟୁଟେ ଆଣି ଆସିଲାଣି। ହଁ ତ। ଏ ବାଣ୍ଟୁଲ ଭାଇ, ଏ ବାଣ୍ଟୁଲ ଭାଇ, କଣ ହେଲା କିରେ? ତମେ ପୁଣି କୁଆଡେ ଯାଉଛ? ତୋର ସେଥିରେ କଣ ଅଛି? ଆରେ କୁହନ, ପୁଣି ସେଇ ନଟୁ ଘୁରେଇବାକୁ ତମେ ଯାଉଛ? ଏଥର ତ ସାଙ୍ଗରେ ଗୋଟେ ଜମ୍ପୋ ସାଇଜ ନଟୁ ନେଇକି ଯାଉଛ। ଏଇଟା ମୋର ନୂଆ ନଟୁ, ଏଇଟା ଆଗ ଅପେକ୍ଷା ବହୁତ ବଡ, ଦୌଡ଼ିଟା ବି ଆହୁରି ବଡ। ଯେତେ ବଡ ବଡ ନଟୁ ଆଉ ଯେତେ ବଡ ଦୌଡ଼ି ଆଣିଲେ ବି କିଛି ହବ ନାହିଁ, ଆଗ ଭଳି ପୁଣି ସବୁ କଣା କରି ପକେଇବ। ଏବେ ମୋ ସହ ଆସିକି ଦେଖ, ଦେଖ ଏଥର କେମିତି ଘୁରଉଛି। ଦେଖ, ସାଙ୍ଗରେ ଯିବି ଯେ, କିନ୍ତୁ ତମେ କିଛି ଓଲଟା ପାଲଟା କେସ୍ କରିବନି। ଆରେ ନା ନା, ତମେ ଦିଟା ଆସ ମୋ ସାଙ୍ଗରେ, ଏଥର ଦେଖ ତମେ ମାନେ କେତେ ବଡ ଦୌଡ଼ି ମୁଁ ଆଣିଛି। ଏଥର ମୁଁ ନଟୁଟାକୁ ଘୁରେଇବି, ତମ ଦିଟାଙ୍କର ମୁହଁ ବନ୍ଦ କରିଦେବି। ଦୌଡ଼ିଟା ତ ଟାଉନ ହଲର ଉପରେ ଯାଇ ଗୁଡ଼େଇ ହେଇଗଲା। କଣ କରିବା ଏବେ ବାଣ୍ଟୁଲ ଭାଇ, ଦୌଡ଼ିଟା ଝିଙ୍କିଅଣ ଖୋଲିଯିବ। ଠିକ ଅଛି, ଝିଙ୍କୁଛି ତାହେଲେ। ଇଏ
ବାଣ୍ଟୁଲ ଭାଇ, ତମ ନଟୁ ସାଙ୍ଗରେ ସେ ସିମେଣ୍ଟ ନଟୁଟା କେମିତି ଗିରିଗିରି ହେଇ ବୁଲୁଛି? ଅଳେ ଚାଲ ବାଚୋ, ଏଇ କ୍ଷଣି ଟାଉନ ହଲର କର୍ତ୍ତୃପକ୍ଷ ଠେଙ୍ଗା ଧରି ଆସିଯିବ ରେ। ବାଣ୍ଟୁଲ ବାବୁ, ବାଣ୍ଟୁଲ ବାବୁ, ଓହ, ଆପଣ ଆମର ଯା ଉପକାର କରିଛନ୍ତି ନା? ମୁଁ ପୁଣି କି ଉପକାର କଲି? ମୁଁ ହେଲି ଏଇ ଟାଉନ ହଲର ମ୍ୟାନେଜର। ବହୁତ ଦିନରୁ ମୁଁ ଭାବୁଥିଲି ହଲର ଏଇ ଉପରଟାକୁ ଭାଙ୍ଗି ଗୋଟିଏ ଅନ୍ୟ ଡିଜାଇନର ଚୁଳ ବନେଇବି ବୋଲି, ହେଲେ କୌଣସି ମିସ୍ତ୍ରୀ କରିପାରୁନଥିଲେ। ଆପଣ ସେଇଟା ଭାଙ୍ଗି ଦେଇଛନ୍ତି, ସେଇଥିପାଇଁ ମୁଁ ତମକୁ ଏଇ 500 ମିଠା ଖାଇବା ପାଇଁ ଦଉଛି। ଓ ଧନ୍ୟବାଦ, ହେଲେ ମୁଁ ତ ନା ନା, ଏଇ ଟଙ୍କା ଆପଣଙ୍କୁ ରଖିବାକୁ ପଡିବ ବାଣ୍ଟୁଲ ବାବୁ। ଏତେ ବାଧ୍ୟ ଯଦି କରୁଛନ୍ତି ଦିଅନ୍ତୁ ତାହେଲେ। ମୁଁ ତାହେଲେ ଏବେ ଆସୁଛି ବାଣ୍ଟୁଲ ବାବୁ, ଧନ୍ୟବାଦ, ତମ ଉପକାର ମୁଁ ସବୁଦିନ ମନେ ରଖିବି। କଣ କିରେ, ତମେ ଦିଟା ପଳେଇବ ବୋଲି କହୁଥିଲ? ଯାଅ ଏବେ ପଳାଅ, ମୁଁ ଏକୁଟିଆ ଯାଇ ଏ 500 ରାଜଭୋଗ ଖାଇବି। ସତରେ ନା କଣ? ଏବେ ଯାଉଛି, ସେପଟେ କାଳୁ ଦୋକାନରେ ସବୁ ରାଜଭୋଗ ଶେଷ ହେଇଯିବ, ତମେ ମାନେ ବରଂ ଆଉ ନଟୁ ଘୁରାଅ, ଠିକ ଅଛି? ହ